ଏ ଯେଉଁ ପ୍ରୋସେସ୍ଟା ମୋର ଜାଣିଶୁଣିକି ମୁଁ ଆରମ୍ଭ କରିନଥିଲି, ମୁଁ ଆକ୍ଚୁଆଲି ଆରମ୍ଭ କରିଥିଲି ମୋ ବାବାଙ୍କୁ ସାହାଯ୍ୟ କରିବାରେ 2014 ଇଲେକ୍ସନ୍ସ। ସେଥିରେ ମୁଁ ଗୋଟେ କ୍ୟାମ୍ପେନ୍ ମ୍ୟାନେଜର ହିସାବରେ କାମ କରିଥିଲି। ମୁଁ କେବେ ରାଜନୀତିରେ ଆସିବି ମୁଁ କେବେ ବି ଇଚ୍ଛା କରିନି, କାରଣ ମୁଁ ବହୁତ ଖୁସି ମୋ କ୍ୟାରିଅରକୁ ନେଇକି, ଆଉ ବହୁତ ଇମୋସନାଲ ମୋ କ୍ୟାରିଅରକୁ ନେଇକି। ମୁଁ ଧନ୍ୟବାଦ ଦେବି ମୋ କମ୍ପାନୀକୁ, ସେମାନେ ବହୁତ ବହୁତ ଭରସା ଦେଖାଇଛନ୍ତି ମୋ ଉପରେ, ବହୁତ ଅପରଚ୍ୟୁନିଟି ଦେଇଛନ୍ତି ବହୁତ କମ୍ ସମୟରେ, ମୋତେ ବହୁତ ଉପର ଲେଭେଲ ଯାଇକି ଆଣିଲେ। 18 ବର୍ଷରେ ମୁଁ ବହୁତ ଖୁସି, ଏହି ସମୟରେ ମୁଁ କହିବାକୁ ଗଲେ ମୋ କ୍ୟାରିଅର ପିକ୍ରେ, ଆହୁରି 20-22 ବର୍ଷ ଥିଲା ମୋର, ଆଟଲିଷ୍ଟ 22 ବର୍ଷ ରହିଥିଲା ମୋର ମୋ କମ୍ପାନୀରେ ମୋ ସର୍ଭିସ। ଏ କମ୍ପାନୀରେ କରେ କି ବାହାରେ କେଉଁଠି କରେ, ଅଫର୍ସ ଚାରିଆଡ଼ୁ ଆସୁଥିଲା, ଏକ୍ସପିରିଏନ୍ସର ଲୋକ ସେମାନେ ଚାହୁଁଛନ୍ତି, ସ୍ପେଶାଲି ବାହାର କଣ୍ଟ୍ରିଜରୁ ବ୍ୟାଚମେଟ୍ସ ମାନେ ବି ବହୁତ ଗୁଡ଼େ ପଳେଇଲେଣି ଆଉଟ୍ ଅଫ୍ କଣ୍ଟ୍ରି। କିନ୍ତୁ କ'ଣ ମାନେ, କିନ୍ତୁ ମୁଁ ଏକ୍ଜାକ୍ଟଲି ଅପୋଜିଟ୍ କରୁଛି, ପିଲା ବାହାରକୁ ଯାଉଛନ୍ତି, ମୁଁ କିନ୍ତୁ ମୋର ମାଟିକୁ ଫେରୁଛି। ତ ବହୁତ କଷ୍ଟ ହେଇଛି, ଏଇ ମାନେ ବହୁତ ହି କଷ୍ଟ ହେଉଛି, ବହୁତ ଦିନ ଯାଇଥିବ ମୁଁ ବହୁତ ଥର ଭାବିଥିବି ନାଇଁ ଆଉ ରାଜନୀତି କରିବିନି, ମୁଁ ମୋ କ୍ୟାରିଅର ଏତେ ଖୁସି ଅଛି, ଏମିତି କ୍ୟାରିଅର ବି ବହୁତ କମ୍ ଲୋକଙ୍କୁ ଚାନ୍ସ ମିଳେ, ଆଣ୍ଡ ମୁଁ ତାକୁ ଛାଡ଼ିଦେବି ନାଇଁ ଥାଉ। ବହୁତ ବହୁତ ଦିନ ରାତି ମୁଁ ଶୋଇବାକୁ ବି ମାନେ ନିଦ ଭାଙ୍ଗିଯାଏ, ଶୋଇବି ହୁଏନି, କେତେ ରେଜିଗ୍ନେସନ୍ ଲେଟର୍ ଲେଖିଥିବି କହିବାର ନାହିଁ, କିଛି ନ 10-15ଟା ଲେଖିଥିବି ଫୋପାଡ଼ିଥିବି, ବହୁତ ଦିନ ଭାବିଥିବି ଆଜି ଦେଇଦେବି, କିନ୍ତୁ ମୁଁ କହିବି ନାଇଁ ଆଉ କିଛି ଦିନ ଗଡ଼ିଯାଉ ଦେଖିବା। ବହୁତ ଥର ଭାବିଛି 2024 କେବେ ନ ଆସୁ, ସେ 2022-23ରେ ହିଁ ଦୁନିଆ ସେମିତି ଚାଲୁଥାଉ, କାହିଁ ମୁଁ ତ ଠିକ୍ ଅଛି ସେବା ତ କରୁଛି ଆଉ କ'ଣ ଅସୁବିଧା କହୁଛି, ମୋ ବାବାଙ୍କୁ ମୁଁ ସାହାଯ୍ୟ କରୁଛି, ସମୟ ତ କାହା ପାଇଁ ରହିବନି। ଆଉ ଦିନକୁ ଦିନ କର୍ତ୍ତବ୍ୟ ବଢ଼ି ବଢ଼ି ଗଲା, ଭଲ ପାଇବା ବଢ଼ି ବଢ଼ି ଗଲା, ମୋ କାନ୍ଧ ଉପରେ ବୋଝ ବଢ଼ି ବଢ଼ି ଗଲାଣି, ବାବାଙ୍କର ଭରସା, ଅଞ୍ଚଳବାସୀଙ୍କ ଭରସା, ସବୁପ୍ରକାର ଭରସା ବଢ଼ି ବଢ଼ି ଯାଉଛି। ଆଉ ମୁଁ ଏଇଠୁ ପଛଘୁଞ୍ଚା ଦେଲେ ଖାଲି ମୋର ମନୋବଳ ତ କମିବ ଭାଙ୍ଗିବ, ଯେ ନାଇଁ ମୁଁ ଗୋଟେ କାମକୁ କମ୍ପ୍ଲିଟ୍ କରିପାରିଲିନି ଚ୍ୟାଲେଞ୍ଜ ନେଇକି, ମୋ ଅଞ୍ଚଳବାସୀ ତ ବହୁତ ମନଦୁଃଖ କରିବେ, କିନ୍ତୁ ମୋ ସାଥିରେ ଯେଉଁ ଭଦ୍ର ସମାଜ କି ଶିକ୍ଷିତ ସମାଜ କି କିମ୍ବା ଯାହାକୁ ଭଲ ଲୋକ କହୁଛେ ଆମେ, ସେମାନଙ୍କର ମନୋବଳ ବହୁତ ବର୍ଷ ଯାଏଁ ଭାଙ୍ଗିଯିବ। ତ ଯଦି ଏଭଳିଆ ଏଷ୍ଟାବ୍ଲିଶ୍ ପିଲା ଯଦି ମାନେ ଆସିକି ଡରିଲେ କି କନଫିଡେଣ୍ଟ ହେଲେନି ଫେରିକି ପଳେଇଲେ, ତାହେଲେ ଆମର କ'ଣ? ତ ଆମେ ସେ ଭ୍ୟାକ୍ୟୁମ୍ଟା କ୍ରିଏଟ୍ କରିଦେବା, ସେ ଜାଗାଟା ସେଇଭଳିଆ ବ୍ୟକ୍ତି ନେବେ ଯେଉଁମାନେ କ୍ୱାଲିଫାଇଡ଼୍ ନୁହନ୍ତି, ତ ଆମ ରେଜଲ୍ଟ କ'ଣ ଏଥିରେ? ଦେଶ କି ଆମ ଓଡ଼ିଶା ମାଟି ପାଇଁ କି ଖରାପ ହେଲା ଏ କଥାଟା, କି ମାନେ ଯଦି ଆମେ ତାକୁ ଭଲ ପାଇଥାନ୍ତେ ତାହେଲେ ଏ କାମ କରିନଥାନ୍ତେ। ତ ମୁଁ ସେଇଟା ହିଁ ମୋତେ ଗୋଟେ ଡ୍ରାଇଭିଂ ଫୋର୍ସ, ଯେ ମୁଁ ଆଉ କାହାର ବି ପ୍ରେରଣା ହୋଇପାରେ କି ଆଉ କାହାକୁ ଏନକରେଜ୍ କରିପାରେ, ଆଉ ମୋ ଭଳିଆ ମୋଠୁ ଅଧିକା ଟ୍ୟାଲେଣ୍ଟେଡ଼୍ ପିଲା ଯେଉଁମାନେ ସବୁ ଛାଡ଼ିକି ପଳେଇଛନ୍ତି ଓଡ଼ିଶାକୁ ହଉ କି ଦେଶକୁ ହଉ, ଫେରନ୍ତୁ, କିଛିଟା ତ ଫେରିପାରିବେ, 100% ଆସିବେନି, ସମସ୍ତେ ବହୁତ ବଢ଼ିଆ ଲାଇଫ୍ରେ ଯେଉଁ ବଞ୍ଚୁଛନ୍ତି, କଷ୍ଟ ବହୁତ ତାଙ୍କୁ ସେଇଟା ବି ଛାଡ଼ିକି ଆସିବାକୁ, କିନ୍ତୁ ଯଦି ଫେରିଲେ ଭଲ ହିଁ ହେବ, ଭଲ ଲୋକ ପଲିଟିକ୍ସକୁ ଆସିବେ। ରାଜନୀତିକୁ ଯେଉଁ ଆମେ ଗୋଟେ ଭଲ ଧାରାରେ ଦେଖୁନେ, ଆଉ ଖାଲି ଭୟରେ ନମସ୍କାର ମାରୁଛେ, ଭୟରେ ମୁଣ୍ଡିଆ ମାରୁଛେ, ଆମେ ହୃଦୟରୁ ତାଙ୍କୁ ରେସ୍ପେକ୍ଟ ଦେଉନେ। ଯେତେବେଳେ ଆମେ ଇଣ୍ଟ୍ରୋଡକ୍ସନ୍ ଦେଉଛେ ଯେ ମୁଁ ଗୋଟେ ପଲିଟିସିଆନ୍ କି ମୁଁ MLA କି କ'ଣ, ଆପଣମାନେ ହୃଦୟରୁ ଭଲ ପାଇ କେହି ଦେଉନାହାନ୍ତି, ଖାଲି ଭୟରେ, କାଲି ସକାଳେ ମୋର କାମ ପଡ଼ିଯିବ କି, କାଲି ସକାଳେ ସେ ମୋତେ ହଇରାଣ କରିଦେବ କି, ତାଙ୍କ ପାଖରେ ପାୱାର ଅଛି କି, ଏଇ ମନୋବୃତ୍ତିରେ ଦେଉଛେ ନା। ଆମେ ସେଇଟା ଚେଞ୍ଜ କରିବା ଦରକାର, ଯେମିତି ଗୋଟେ ଡକ୍ଟରକୁ ହୃଦୟରୁ ଭଲ ପାଉଛନ୍ତି, ଭଲ ଟ୍ରିଟମେଣ୍ଟ କଲେ ଗୋଟେ ପାଇଲଟ୍କୁ ବି ଭଲ ପାଉଥିବେ, ଗୋଟେ ଏଫୋର୍ସ ଆର୍ମିବାଲାଙ୍କୁ ଭଲ ପାଉଛନ୍ତି। ତ ମୁଁ ଚାହୁଁଛି ସେଇଭଳିଆ ନୀତି କ୍ରିଏଟ୍ କରେଇକି ସେଇଭଳିଆ ଲୋକ ଯଦି ଆସିଗଲେ ଏଇ ଭିତରକୁ, ସେଇଭଳିଆ ପିଲା ଫେରି ଆସିଲେ, ତ ଏନ୍ଭାୟରମେଣ୍ଟ କମ୍ପ୍ଲିଟଲି ଚେଞ୍ଜ ହୋଇଯିବ, ଗୋଟେ ପ୍ରୋଫେସନାଲ୍ ଆଟିଟ୍ୟୁଡ଼୍ ଆସିବ, ଏତେ ହେଟ୍ରିଡ଼୍ ରହିବନି ଦଳ ଦଳ ଭିତରେ ବି, କାହିଁକିନା ପ୍ରୋଫେସନାଲ୍ ଲୋକ ପ୍ରୋଫେସନାଲ୍ କଥା ହିଁ ହେବେ, ସେ ରିଲିଜିଅନ୍କୁ ନେଇକି ବାଣ୍ଟି ହେବା କି ଡିଫରେନ୍ସିଏସନ୍ ଆଣିବା କି ଜାତିବାଦୀକୁ ନେଇ କଥାବାର୍ତ୍ତା ସବୁ ବନ୍ଦ ହୋଇଯିବ, ଦେଖି ଓନ୍ଲି ପ୍ରୋଫେସନାଲ୍ କାମ କେମିତି ହେବ, ଏ ଦଳ ସେ ଦଳ ଖୁସିକି ଦେଖା ହେବେ, ବିଚାରଧାରା ଅଲଗା ରହିପାରେ, କିନ୍ତୁ ଇନ୍ ଜେନେରାଲ୍ ଡେଭଲପମେଣ୍ଟ ଛଡ଼ା କିଛି କଥା ହେଇପାରିବେନି, ଗୋଟେ ପଜିଟିଭ୍ ଏନ୍ଭାୟରମେଣ୍ଟ ଆଣିବା ଦରକାର। ଯଦି ମୋ ଭଳିଆ ପିଲା ସେଇଆ କରିଥାନ୍ତା, ସର୍ଟକଟ୍ ମାରିଥାନ୍ତା ମୋ ହିସାବରେ କି ମୁଁ ଅଲରେଡ଼ି ଏଷ୍ଟାବ୍ଲିଶ୍ ଅଛି, ମୁଁ ରହିଯାଇଥାନ୍ତି ଏଷ୍ଟାବ୍ଲିଶ୍ ହେଇକି, ସେଇଟା ସେଇ ଗୋଟିଏ ଜିନିଷ ମୋତେ ବହୁତ ଖାଇଲା, ନହେଲେ ବହୁତ ଥର ଭାବିଛି ଛାଡ଼ିଦେବି ନାଇଁ କରିବାନି। ଏତେ 50 ବର୍ଷ ତ ବାବା କଲେ ରାଜନୀତି, ଆଉ କ'ଣ ରାଜନୀତିରୁ ମିଳିବ? ମୁଁ ସେଇଆ ବହୁତ ଥର ମନେ ମନେ ଆସିଥିଲା, କିନ୍ତୁ ନାଇଁ, ମୁଁ କହିଲି ନାଇଁ, ବହୁତ ଲୋକଙ୍କର ଭରସା ଅଛି, ତାଙ୍କୁ ଭାଙ୍ଗିବିନି, ରେଜିଗ୍ନେସନ୍ ଟାଇମଲି ଦେବାକୁ ପଡ଼ିବ, ସବୁ ଜିନିଷ ସମୟରେ କଲେ ତା ରେଜଲ୍ଟ ସମୟ ଭଲ ଭଲରେ ଭଲ ରେଜଲ୍ଟ ବାହାରିବ। ଆଉ ଲାଷ୍ଟ ଯାଇକି ନେବା 2-3 ମାସରେ ଛାଡ଼ିକି ଆସିବା ମୋତେ ସେଇଟା ପସନ୍ଦ ନୁହଁ, ନହେଲେ ମୁଁ 4-5 ବର୍ଷ ଆଣି ଫୁଲ୍ ଟାଇମ୍ କାମ କାହିଁକି କରୁଛି? ଯଦି ମୁଁ ଖାଲି ନେତା ପୁଅ ନେତା ହେଇଥାନ୍ତି,
ତାହେଲେ ତ ମୁଁ 3 ମାସ ଆଗରୁ ରେଜିଗ୍ନେସନ୍ ଦେଇଥାନ୍ତି, ଆସିଥାନ୍ତି ବାବାଙ୍କ ନାଁରେ ଛିଡ଼ା ହେଇଯାଇଥାନ୍ତି। ନାଇଁ, ମୁଁ ସେ ସର୍ଟକଟ୍ ମାରିବା ମୋର ପ୍ରକୃତି ନୁହଁ। ଆମମାନେ ପ୍ରୋଫେସନାଲ୍ ଲୋକ, ଯଦି କାମ କରିଛେ ଧୀରେ ଧୀରେ ଗ୍ରୋ କରିବା। ପୁରା ଗ୍ରାସ୍ ରୁଟ୍ରୁ ଯେମିତି କର୍ମୀ ଆସନ୍ତି, ମୁଁ ସେଇଭଳିଆ କାମ କରିକରି ଏ ଯାଏଁ ପହଞ୍ଚିଛି। ଲୋକଙ୍କ ଭରସା ହେଇଯାଇଛି, ଭଲ ପାଇବା ବହୁତ ପାଇଛି। ସ୍ପେଶାଲି ବିରୋଧୀ ଦଳଙ୍କୁ ଯେତେବେଳେ ଭରସା ପାଇଲି କି ଭଲ ପାଇବା ପାଇଲି କି ସେମାନେ ଆସିକି ଦେଖା ହେଲେ କି ଲୁଚିକି ଦେଖା ହେଲେ କି ଲୁଚିକି ଫୋନ୍ କଲେ କି କହିବେନି ଆଜ୍ଞା ମୁଁ ଆପଣଙ୍କୁ ଫୋନ୍ କରିଥିଲି, ମୁଁ କହିଲି ଡେଫିନେଟ୍ଲି କହିବେନି। ତ ବହୁତ ଭଲ ଭଲ ଲୋକ, ଶିକ୍ଷିତ ଲୋକ, IAS ଅଫିସର୍ସ ତାଙ୍କ ଫର୍ଟିନିଟିରୁ, OAS ଅଫିସର୍ସ ଫର୍ଟିନିଟିରୁ ବହୁତ ଲୋକ ମୋତେ ମନୋବଳ ବଢ଼ାଇବାକୁ କହିଛନ୍ତି। ଓକିଲମାନେ ଫୋନ୍ କରିକି କହିଛନ୍ତି ଯେ ନାଇଁ ତୁ ଗିଭ୍ ଅପ୍ କରିବୁନି, ତୋତେ ହଇରାଣ କରିବେ, ଏ ଯେଉଁ ଗ୍ୟାଙ୍ଗ ଅପ୍ ହେବେ, ସମସ୍ତେ ଗ୍ୟାଙ୍ଗ ହେଇଯିବେ ତୋ ବିରୋଧରେ, କିନ୍ତୁ ଗିଭ୍ ଅପ୍ କରିବୁନି। ଆସିଗଲା ମାନେ ଚେଞ୍ଜେସ୍ ଆସିଯିବ, କାହିଁକିନା ଗୋଟେ ବ୍ରେକ୍ ହେଇଯିବ ଏ ଚେଞ୍ଜ ସିଷ୍ଟମ୍ର। ତ ମୁଁ ତାଙ୍କ କଥା, ତାଙ୍କ ମନ, ତାଙ୍କ ଯେଉଁ ସିଏ ଯେଉଁ ଗର୍ବିତ ଫିଲ୍ କରୁଛନ୍ତି ଆମ ଭଳିଆ ପିଲା ଯଦି ନେତା ହେଲେ କି କହିବାକୁ ବି ତାଙ୍କୁ ଭଲ ଲାଗିବ। ତ ମୁଁ ଆଉ ନିଜକୁ ଆଉ ରୋକି ହେଲାନି, ମୁଁ ଫାଇନାଲି ଏଇ ଯେଉଁ କଷ୍ଟ ଡିସିସନ୍ ମୋ ଜୀବନରେ, ଏଇଟା ସବୁଠୁ ବଡ଼ କଷ୍ଟ ଡିସିସନ୍। ଏମିତି କେହି ନ ଦେଇକି ଯାଆନ୍ତୁ, କାହାକୁ ଏମିତି ବି ସାକ୍ରିଫାଇସ୍ ନ କରିବାକୁ ପଡ଼ୁ, କିନ୍ତୁ କରିବାକୁ ପଡ଼ିଲା। ରେଜିଗ୍ନେସନ୍ ଦେଲି, ବାବାଙ୍କୁ କହିପାରିଲିନି, ମନ ଦୁଃଖ ହେଲା, କମ୍ ବୟସ ହେଲାଣି କାଳେ ସଡନ୍ କମ୍ ମନ ଦୁଃଖ କରିବେ। ସେ ତ କହିଥିଲେ ରେଜିଗ୍ନେସନ୍ ଦେବାକୁ, କିନ୍ତୁ କହିବା ଆଉ କରିଦେବାରେ ବହୁତ ଫରକ ଥାଏ। ଖାଲି ମାଆଙ୍କୁ କହିଲି ଆସିକି, ବହୁତ କଷ୍ଟ ବି ହେଲା।